ନମସ୍କାର, ମୁଁ ଦୀପ୍ତିକାନ୍ତ ପଡ଼ିହାରୀ। ଆଜି ଆପଣମାନଙ୍କ ନିକଟକୁ ନେଇ ଆସିଛି ଏକ ଭିନ୍ନ ଧାରାର କବିତାଟି। କରୋନା କାରଣରୁ ସାରା ବିଶ୍ୱ ଆଜି ପ୍ରଭାବିତ। ସାରା ବିଶ୍ୱରେ ସବୁଠୁ ଗୋଟିଏ ମାତ୍ର ଜୀବ ପ୍ରଭାବିତ, ଯିଏକି ଶ୍ରମିକ ଜାତି। ଶ୍ରମିକଟି ଯେତେବେଳେ ଲକଡାଉନ କାରଣରୁ ଫେରିଯାଇଛି ତା ଘରକୁ, ସେତେବେଳେ ସେ ଧନୀ ଶ୍ରେଣୀର ଲୋକଙ୍କୁ ଦେଖି ଯାହା ତା ମନରେ ଆସିଛି ସେ ତାକୁ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛି। ମୁଁ ଚେଷ୍ଟା କରିଛି ସେଇଟାକୁ ବର୍ଣ୍ଣନା କରିବା ପାଇଁ ମୋ କବିତା ମାଧ୍ୟମରେ। ଆସନ୍ତୁ ଯିବା କବିତାର ଶୀର୍ଷକ, ମୁଁ ଶ୍ରମିକଟିଏ କହୁଛି। ହଁ ଆମେ ଶ୍ରମିକ ଅଟୁ, ମାନୁଛୁ ତୁମମାନଙ୍କଠୁ ଟିକେ ଅଲଗା ଅଟୁ। ତୁମ ଶରୀରଟା ଗଢ଼ା ସିନା ରକ୍ତ ମାଂସରେ, ହେଲେ ଆମ ଦେହଟା ଗଢ଼ା ମାଟି ସିମେଣ୍ଟରେ। ତୁମ ଶରୀରଟା ଗଢ଼ା ସିନା ରକ୍ତ ମାଂସରେ, ହେଲେ ଆମ ଦେହଟା ଗଢ଼ା ମାଟି ସିମେଣ୍ଟରେ। ତୁମେ ପରା ଜନ୍ମ ନିଅ ମାଆର କୋଳରୁ, ହେଲେ ଆମେ ଜନ୍ମ ନେଉ କଳକାରଖାନା ଭାଟିରୁ, ଆମେ ଖଣି ଖାଦାନର କୋଇଲା, ହେଲେ ତୁମେ ସାଇତା ସିନ୍ଦୁକର ସୁନା। ତୁମକୁ ରହିବା ପାଇଁକି ପଡ଼ଇ ଉଚ୍ଚ ଅଟ୍ଟାଳିକାର ଖୋଜା, ହେଲେ ଆମ ସ୍ୱପ୍ନ ଥାଏ ମୁଠାଏ ଭାତକୁ ମୁଣ୍ଡ ଗୁଞ୍ଜିବାକୁ ଟିକେ ଜାଗା।